ଆସନ୍ତୁ କ୍ଷମା କରୁ ଏବଂ କ୍ଷମା ପାଉ। କ୍ଷମା କରୁ ଏବଂ କ୍ଷମା ପାଉ। ଆଜି ଆମ ଏଇ ଜଗତ ମଧ୍ୟରେ ଏକ ବହୁତ ବଡ଼ କଷ୍ଟର ବିଷୟଟେ କି ଅନ୍ୟକୁ କ୍ଷମା କରିବା। ଆଉ ଆପଣମାନେ ଜାଣନ୍ତି, ଯେଉଁମାନେ ଜାଣି ଶୁଣି ଆମମାନଙ୍କୁ କଷ୍ଟ ଦିଅନ୍ତି, ଆମମାନଙ୍କ ଉପରେ ଅତ୍ୟାଚାର କରନ୍ତି, ଆମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କୁ ଆମେ କ୍ଷମା ଦେବା ବହୁତ କଷ୍ଟ ଅଟେ। ଯଦି ଆମେ ଦେଖିବା, ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦ ଲେଖା ଅଛି, ଯଦି ତୁମେମାନେ ଆପଣ ଆପଣା ପାପକୁ ସ୍ୱୀକାର କରିବ, ସେହି ପରମେଶ୍ୱର ନ୍ୟାୟବାନ ଅଟନ୍ତି। ଆଜି ଅନେକ ଲୋକମାନେ କ୍ଷମା କରିବା ପାଇଁ ବହୁତ କଷ୍ଟ ଲାଗେ। କିନ୍ତୁ ଜାଣନ୍ତି ପରିବାର, ଯେତେବେଳେ ଆମେମାନେ ପାପୀ ଥିଲୁ, ଯେତେବେଳେ ଆମମାନଙ୍କ ଜୀବନ ଏକ ନରକଗାମୀ ହେଉଥିଲା, ଯେତେବେଳେ ଆମମାନଙ୍କ ଜୀବନର ଆଶା ହିଁ ନଥିଲା, ସେହି ସମୟରେ ଯୀଶୁ ଏହି ଜଗତ ମଧ୍ୟକୁ ଆସିଲେ, ଆମମାନଙ୍କ ଜୀବନ ନିମନ୍ତେ ନିଜର ପ୍ରାଣକୁ ଦେଲେ। ଯଦି ଆପଣ ଦେଖିବେ, ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଥିଲେ, ଆଉ ଅନେକ ଲୋକମାନେ ତାଙ୍କୁ ମାରୁଥିଲେ, ଆଉ ସେହି ସମୟରେ ସେ କହିଲେ, "ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ।" ଏତେ କଷ୍ଟ ପରିସ୍ଥିତି ମଧ୍ୟରେ ମଧ୍ୟ ଯୀଶୁ କହିଲେ, "ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ।" ଦେଖନ୍ତୁ, ଯଦି ଯୀଶୁ ଯଦି ଆମମାନଙ୍କ ପାପକୁ ଯଦି ରଖିଥାନ୍ତେ, ଯଦି ଯୀଶୁ ଆମ ପାପକୁ ଯଦି ଧରିଥାନ୍ତେ, ଆଜି ଆମମାନେ ଏଇ ଜଗତ ମଧ୍ୟରେ ପରିତ୍ରାଣ ପାଇପାରିନଥାନ୍ତୁ। କିନ୍ତୁ ଯୀଶୁଙ୍କ ପ୍ରେମ, ଯୀଶୁଙ୍କ ପରିତ୍ରାଣ ଆଜି ଆମମାନଙ୍କୁ ପବିତ୍ର କରିଅଛି। ଯୀଶୁଙ୍କ ପରିତ୍ରାଣ ଆଜି ଆମମାନଙ୍କୁ ଶୁଦ୍ଧ କରିଅଛି। ଆଉ ଯୀଶୁଙ୍କ ପରିତ୍ରାଣ ଆଜି ଆମକୁ ଏକ ନୂଆ ଜୀବନ ଦେଇଅଛି। ତ ମୁଁ କ'ଣ କହିବାକୁ ଚାହେଁ, ଯଦି ଯୀଶୁ ଆମମାନଙ୍କ ପାପକୁ ଯଦି କ୍ଷମା କଲେ, ଆମେ କାହିଁକି ଅନ୍ୟର ପାପକୁ କ୍ଷମା କରିପାରିବା ନାହିଁ? ଆଜି ଅନେକ ଲୋକମାନେ କ୍ଷମା ଦେବା ନିମନ୍ତେ ବହୁତ କଷ୍ଟ ପାଉଛନ୍ତି। କ୍ଷମା କରୁ ଏବଂ କ୍ଷମା ପାଉ। ଆଜି ମୋର ମନେ ଅଛି, 1999 ମସିହା ଏକ ମିଶନାରୀଙ୍କୁ ଓଡ଼ିଶା ମଧ୍ୟରେ ଗୋଟିଏ କାର୍ ମଧ୍ୟରେ ଗ୍ରାମ ଷ୍ଟେନ୍ ଏବଂ ତାଙ୍କ ଦୁଇଟି ପୁତ୍ରକୁ ଜଳନ୍ତା କାର୍ ମଧ୍ୟରେ ମାରି ଦିଆଗଲା। ଆଉ ଯେତେବେଳେ ଅପରାଧୀମାନଙ୍କୁ ଧରାଗଲା ଏବଂ ଯେତେବେଳେ କୋର୍ଟରେ ମଧ୍ୟ ରଖାଗଲା, ଆଉ ଗ୍ରାମ ଷ୍ଟେନ୍ ସାରଙ୍କ ସ୍ତ୍ରୀଙ୍କୁ ପଚରାଗଲା, "ଏହି ବ୍ୟକ୍ତିମାନେ ତୁମରି ସ୍ୱାମୀଙ୍କୁ ମାରିଅଛନ୍ତି, ତୁମରି ଦୁଇଟି ପୁତ୍ରକୁ ମାରିଅଛନ୍ତି, ତୁମେ ଯାହା ବି କହିବ ଆମେ ତାହା ଆମେ ଏମାନଙ୍କୁ ଦଣ୍ଡ ଦେବା।" ଜାଣନ୍ତି ପରିବାର, ଗ୍ରାମ ଷ୍ଟେନ୍ ସାରଙ୍କ ସ୍ତ୍ରୀ କ'ଣ କହିଲେ? "ମୋ ଯୀଶୁ ବାବା ମୋ ପାପକୁ କ୍ଷମା କରିଛନ୍ତି। ଯଦି ଯୀଶୁ ବାବା ଯଦି ମୋ ପାପର ଯଦି ପ୍ରତିଟି ବିଷୟକୁ ଯଦି ସେ ଗଣିତ କରିବେ, ମୁଁ କିଛି ନୁହେଁ, ମୁଁ ମରିଯାଇପାରେ। ଯଦି ଯୀଶୁ ବାପା ଯଦି ମୋର ପ୍ରତିଟି ପାପକୁ କ୍ଷମା କଲେ, ମୁଁ କାହିଁକି ଏମାନଙ୍କ ପାପକୁ କ୍ଷମା କରିବି ନାହିଁ? ମୁଁ ଏମାନଙ୍କୁ କ୍ଷମା କରୁଛି, ଏମାନଙ୍କୁ ଆଜାଦି ଦିଅନ୍ତୁ।" ଦେଖନ୍ତୁ, ସାମ୍ନାରେ ସେ ଜାଣନ୍ତି ନିଜର ସ୍ୱାମୀ ଆଉ ନିଜର ଦୁଇଟି ପୁତ୍ରକୁ ମାରି ଦିଆଗଲା, ତଥାପି ସେ କହିଲେ, କାରଣ ସେ ଯୀଶୁଙ୍କର ପ୍ରେମକୁ, ଯୀଶୁଙ୍କ କ୍ଷମାକୁ ନିଜ ମଧ୍ୟରେ ଅଙ୍ଗୀକାର କରିଅଛନ୍ତି, ନିଜେ ସେ ପ୍ରାପ୍ତ କରିଅଛନ୍ତି। ଓ ଆଜି ଆମେମାନେ ଆପଣଙ୍କୁ କହିବାକୁ ଚାହୁଁଛୁ, ତାଙ୍କର ଗୋଟିଏ ସେଇ ନିଷ୍ପତ୍ତି ଯୋଗୁଁ ଅନେକ ଲୋକମାନେ ଯୀଶୁଙ୍କ ପରିଚୟ ପାଇପାରିଲେ। ଖ୍ରୀଷ୍ଟିଆନ ଜୀବନ ଏକ ସହଜ ଜୀବନ ନୁହେଁ। କେବଳ କ୍ଷମା ପାଇବା ନୁହେଁ, ଆସନ୍ତୁ ମାନେ କ୍ଷମା ଦେବା। ତେଣୁ ଯଦି ଆମେ ଦେଖିବା, ପରମେଶ୍ୱରଙ୍କ ପ୍ରାର୍ଥନାରେ ମଧ୍ୟ ଲେଖା ଅଛି, "ମୁଁ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରୁଛି, ସେହିପରି ମୋର ଅପରାଧ ସବୁ କ୍ଷମା କରୁ।" ଏହାର ଅର୍ଥ କ'ଣ ଅଟେ? ଆସନ୍ତୁ ଆମମାନେ ପରମେଶ୍ୱରଙ୍କ ନିକଟକୁ କ୍ଷମା ମାଗୁ। ଯଦି ଆମେ ପରମେଶ୍ୱରଙ୍କୁ କ୍ଷମା ମାଗୁ, ପରମେଶ୍ୱର ଆମମାନଙ୍କୁ କ୍ଷମା କରିବା ନିମନ୍ତେ ନ୍ୟାୟବାନ ଏବଂ ଧାର୍ମିକ ପରମେଶ୍ୱର ଅଟନ୍ତି। ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା, ପରମେଶ୍ୱର ଆମମାନଙ୍କ ସହିତ ରହିବେ ଆଉ ଆମମାନଙ୍କର ଆବଶ୍ୟକତାକୁ ପୂରଣ କରିବେ। ତ ଆସନ୍ତୁ ଆମମାନେ କ୍ଷମା ମାଗୁ ଏବଂ କ୍ଷମା କରୁ, ଯଦ୍ୱାରା ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରି ଆଉ ଆମମାନଙ୍କ ଜୀବନ ଏକ ଆଲୋକମୟ ହେବା। ସୋ ଫାଇନାଲି ମୁଁ କହିବାକୁ ଯାଏ, କ୍ଷମା କରନ୍ତୁ ଏବଂ କ୍ଷମା ପାଆନ୍ତୁ। ପରମେଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।